ଆପଣମାନେ ଜାଣି ଖୁସି ହେବେ, ଜରନ୍ଦା ସ୍ଥିତ ମହିମା ଗାଦିର ବିକାଶ ପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ ହେବ। 2 ମାସ ପାଖାପାଖି ସମୟ ହେବ ଏବଂ ବହୁ ସମୟ ସେଠି ରହି ଉତ୍ସବରେ ଯୋଗ ଦେଇ ଆପଣମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ମହିମା ଗାଦି ପାଇଁ ସେତେବେଳେ ଅନୁରୋଧ କରାଯାଇଥିଲା, ଯେହେତୁ ଗତ ସରକାର ଦେବେ ବୋଲି ଘୋଷଣା ତ କରିଦେଇଥିଲେ, କିନ୍ତୁ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବଜେଟରେ ତାଙ୍କର ରଖିଲେ ନାହିଁ। କେବଳ ମିଥ୍ୟା ସତ୍ୟପାଠ କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଶା ଭରସାରେ ସେ ଯେ କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କଲେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ମହିମା ଗାଦିର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ବା ମନ୍ଦିର କରିବା ପାଇଁ ମୁଁ ଆପଣମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଏବଂ ଯଥା ସମୟରେ, ଅର୍ଥାତ୍ ଗତ କ୍ୟାବିନେଟ୍ ବୈଠକରେ 171 କୋଟି ଟଙ୍କାରୁ ଅଧିକ ଆର୍ଥିକ ସାହାଯ୍ୟ ସ୍ୱତନ୍ତ୍ର ଭାବରେ ଇଏ ମହିମା ଶୂନ୍ୟ ମଣ୍ଡପ, ଶୂନ୍ୟ ମନ୍ଦିର ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି।